ଏ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ ମାଟ୍ରିକ ପରୀକ୍ଷା ପାଇଁ ବିଭିନ୍ନ ପ୍ରସ୍ତୁତି ଟିପ୍ସ ବି ନେଇ ଆସୁଛୁ ଏବଂ ମାଟ୍ରିକ ପରୀକ୍ଷାରେ କେମିତି ଭଲ ମାର୍କ ରଖିହେବ ବିଭିନ୍ନ ବିଷୟ ଅନୁସାରେ ମଧ୍ୟ ଆମେ ଟିପ୍ସ ନେଇ ଆସୁଛୁ। ତା ସହିତ ମ୍ୟାଥ୍, ସାଇନ୍ସ ଆଣ୍ଡ ଇଂଲିଶର ପୂର୍ବ ବର୍ଷର ପଡ଼ିଥିବା କୋଶ୍ଚିନ୍ ମଧ୍ୟ ଆମେ ଏଥିରେ ଆଲୋଚନା କରୁଛୁ। ଏହା ସହିତ ବିଭିନ୍ନ MCQ, long type question, revision ସବୁ ପ୍ରକାର ଭିଡ଼ିଓ ଏଥିରେ ରହୁଛି। ତେଣୁ ଏହାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ ଆଉ ମୂଳଠୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଭିଡ଼ିଓକୁ ଭଲ ଭାବେ ଦେଖିବ। ଠିକ୍ ଅଛି, ବର୍ତ୍ତମାନ ଆରମ୍ଭ କରିବା। ଦଶମ ଶ୍ରେଣୀର ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଟାଇମ୍ ଟେବୁଲ୍ କେମିତି ପ୍ରସ୍ତୁତ କରିବେ। ତ ପ୍ରଥମେ ଆମେ ତ ଗତ କ୍ଲାସ୍ରେ ଦେଖିଥିଲେ କି କେଉଁ କେଉଁ ବିଷୟ ପ୍ରତି ଆମେ ଧ୍ୟାନ ଦେବା। ଏବେ ଦଶମ ହେଉ ବା ନବମ ହେଉ, ପିଲାମାନେ ଯଦି ଭଲ ମାର୍କ ସେ କ୍ଲାସ୍ରେ ରଖିବାକୁ ଚାହୁଁଛନ୍ତି ତ ଏଇ ବିଷୟ ପ୍ରତି ସେମାନେ ଗୁରୁତ୍ୱ ଦେବେ। ତେଣୁ ପ୍ରଥମେ ଦୈନିକ 10ରୁ 14 ଘଣ୍ଟା ପଢ଼ିବା ଜରୁରୀ। ପରୀକ୍ଷା ପାଖେଇ ଆସିଲେ ପରିଶ୍ରମ ତ କରିବାକୁ ପଡ଼ିବ। ତେଣୁ 10ରୁ 14 ଘଣ୍ଟା ପଢ଼ିବା ପାଇଁ, 6ରୁ 7 ଘଣ୍ଟା ଶୋଇବା ପାଇଁ, ବାକି ସମୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ରଖିବା। ଠିକ୍ ଅଛି। ଶୋଇବା ସମୟ ରାତି 10ଟାରୁ ସକାଳ 4ଟା ପର୍ଯ୍ୟନ୍ତ କିମ୍ବା ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଆମେ ନେବା। ଆଉ ଦିନ ବେଳେ ଶୋଇବା ନାହିଁ। ଦିନରେ ଶୋଇଲେ ରାତିରେ ଭଲ ନିଦ ହେବ ନାହିଁ, ଆଉ ରାତିରେ ଭଲ ନିଦ ନହେଲେ ପୁଣି ଦିନ ବେଳା ପଢ଼ିପାରିବା ନାହିଁ ଠିକ୍ରେ। ସକାଳୁ ଉଠିବା ପରେ ନିଜର ନିତ୍ୟକର୍ମ ସାରି କିଛି ସମୟ ବ୍ୟାୟାମ, ଯୋଗ କରିବା। ଏହା ଦିନସାରା ଫୁର୍ତ୍ତି ରଖିବାରେ ସାହାଯ୍ୟ କରିବ ଆଉ ଏକାଗ୍ରତା ମଧ୍ୟ ବଢ଼ାଇବ। ବିଷୟର ଗୁରୁତ୍ୱକୁ ଦେଖି ବିଷୟ ପାଇଁ 1.5 ଘଣ୍ଟାରୁ 2 ଘଣ୍ଟା ସମୟ ରଖିବ। ବାହାରର ତେଲଯୁକ୍ତ ଖାଦ୍ୟ ଖାଇବ ନାହିଁ। ଏହା ଖାଇଲେ ଶରୀର ଭାରି ଭାରି ଲାଗେ ଆଉ ନିଦ ଲାଗିବ। ତେଣୁ ସର୍ବଦା ସନ୍ତୁଳିତ ଓ ସୁଷମ ଖାଦ୍ୟ ଖାଇବ। ଦିନକୁ 6ରୁ 8 ଗ୍ଲାସ୍ ଉଷୁମ ପାଣି ପିଇବ। ଉଷୁମ ପାଣି ପିଇଲେ କ'ଣ ହୁଏ ନା ଖାଦ୍ୟ ଭଲ ହଜମ ହୋଇଥାଏ, ଆଉ ଖାଦ୍ୟ ହଜମ ହେଲେ ରକ୍ତ ଚଳପ୍ରଚଳ ବି ଠିକ୍ଠାକ୍ ରହିବ, ଫୁର୍ତ୍ତି ଲାଗିବ। ପ୍ରତି ଅଧିବେଶନର ଆରମ୍ଭରେ 30 ମିନିଟ୍ ଲେଖାଏଁ ପୂର୍ବ ଅଧିବେଶନର ପଢ଼ିଥିବା ପାଠକୁ ରିଭିଜନ୍ କରିବା। ଆଜି ମନେକର ଗଣିତ ପଢ଼ିବାକୁ ବସିଲେ ଗତକାଲିର ଗଣିତରେ କ'ଣ ପଢ଼ିଥିଲେ ତାକୁ ଟିକେ ରିଭିଜନ୍ କରିବା। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଇଲେ ଭଲ ନିଦ ହୋଇଥାଏ। ଭଲ ନିଦ ହେବା ଦ୍ୱାରା ପରବର୍ତ୍ତୀ ଦିନରେ ମନ ଫୁର୍ତ୍ତି ରହେ ଓ ପଢ଼ିବା ପାଇଁ ଆଗ୍ରହ ଆସେ। ତେଣୁ ନିଶ୍ଚିତ ଭାବେ ଶୋଇବା ପୂର୍ବରୁ ଟିକେ ଉଷୁମ ପାଣି ବା ଉଷୁମ କ୍ଷୀର, ଗରମ କ୍ଷୀର ପିଇଲେ ନିଦ ଭଲ ହେବ, ଫୁର୍ତ୍ତି ଲାଗିବ। ଅନେକ ପିଲା ପରୀକ୍ଷାରେ ଦିଆଯାଇଥିବା ସମୟରେ ଠିକ୍ ଭାବରେ ପରିଚାଳନା କରିପାରନ୍ତି ନାହିଁ ଏବଂ ସମୟ ଅଭାବରୁ କିଛି ପ୍ରଶ୍ନ ଛାଡ଼ି ଦେଇଥାନ୍ତି। ଏପରି ହେବା ଦ୍ୱାରା ସେମାନେ ଆଶାନୁରୂପ ନମ୍ବର ରଖିପାରନ୍ତି ନାହିଁ। ବେଶୀ ସମୟ ନେବା ନାହିଁ ପିଲାମାନେ, ଶୀଘ୍ର ଶୀଘ୍ର ଏ ପଏଣ୍ଟ ଗୁଡ଼ାକ ଆଲୋଚନା କରି କରି ଯିବା। ପରୀକ୍ଷା ଦେଲାବେଳେ ସମୟକୁ ଦୃଷ୍ଟିରେ ରଖିବା, କାରଣ ବେଳେବେଳେ ଲେଖୁ ଲେଖୁ ସମୟ ଜଣାପଡ଼େ ନାହିଁ ଓ ଅଧିକ ସମୟ ଅତିବାହିତ ହୋଇଯାଏ। ଏପରି ହେବା ଦ୍ୱାରା ସମୟ ଅଣ୍ଟେ ନାହିଁ, ଯାହାଫଳରେ ବାକି ପ୍ରଶ୍ନର ଉତ୍ତର ଆସୁଥିଲେ ମଧ୍ୟ ଛାଡ଼ିବାକୁ ବାଧ୍ୟ ହେବା। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଲେଖିବା ପୂର୍ବରୁ ପ୍ରଥମେ ଟିକେ ଚିନ୍ତା କରିବା କ'ଣ ଉତ୍ତର ଲେଖା ହେବ। ପ୍ରଶ୍ନ ଯେତେ ସହଜ ହୋଇଥାଉ ନା କାହିଁକି ମାର୍କ ଅନୁସାରେ ଉତ୍ତର ଲେଖିବା। ଯଦି ଉତ୍ତର ଜାଣିଛ ବୋଲି ପୁରା ବିଷୟ ବସ୍ତୁ ଲେଖିବ ତାହେଲେ ଅନ୍ୟ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ସମୟ ଅଣ୍ଟିବ ନାହିଁ। ତେଣୁ ମାର୍କ ଅନୁସାରେ ଲେଖିଲା ବେଳେ ସବୁ ମୁଖ୍ୟ ପଏଣ୍ଟ ଉପରେ ଗୁରୁତ୍ୱ ଦେଇ ଲେଖିବ। ଉତ୍ତର ଦେଲାବେଳେ ପ୍ରଶ୍ନର ଯାହା ପଚରାଯାଇଛି ହିଁ ସେତିକି ଲେଖିବ, ତାଠାରୁ କମ୍ ଲେଖିବ ନାହିଁ କି ତାଠାରୁ ବେଶୀ ଲେଖିବ ନାହିଁ। ବେଶୀ ଲେଖିଲେ ବି ଅଧିକ ମାର୍କ ମିଳିବ ନାହିଁ, କମ୍ ଲେଖିଲେ କମ୍ ମାର୍କ ମିଳିବ। ସାଧାରଣତଃ ପ୍ରଶ୍ନପତ୍ର ଏପରି ତିଆରି ହୋଇଥାଏ ଯେ ସବୁ ପ୍ରଶ୍ନର ଉତ୍ତର ଦେବା ପରେ 10 ମିନିଟ୍ ରିଭିଜନ୍ ପାଇଁ ଟାଇମ୍ ରହିଥାଏ। ଏଇ କଥାଟାକୁ ଭଲକି ମନେ ରଖ, 10 ମିନିଟ୍ ରିଭିଜନ୍ ପାଇଁ ଥାଏ। ତେଣୁ ସମୟ ନଷ୍ଟ ନ କରି ନିର୍ଦ୍ଧାରିତ ସମୟ ପୂର୍ବରୁ ଲେଖା ସାରି ଉତ୍ତର ଖାତାର ଆରମ୍ଭରୁ ଶେଷ ଯାଏ ପଢ଼ିବ। ଏପରି କଲେ ଯଦି କିଛି କୋଶ୍ଚିନ୍ ଛାଡ଼ି ଯାଇଥିବ, ତାହାକୁ ଛୋଟ ଛୋଟ ଭୁଲ ମଧ୍ୟ ତୁମକୁ ସଂଶୋଧନ କରିପାରିବ ପଢ଼ିକି। ଓକେ, ତାପରେ ଦେଖିବା। ବେଳେବେଳେ ପ୍ରଶ୍ନରେ ନିଜ ଇଚ୍ଛାରେ ବାଛି ଲେଖିବାକୁ ସ୍ୱାଧୀନତା ଦିଆହେଇଥାଏ। ସେହି ପରିପ୍ରେକ୍ଷୀରେ ଉତ୍ତର ଲେଖିବା ପୂର୍ବରୁ ପ୍ରଶ୍ନଟିକୁ ଭଲ ଭାବେ ପଢ଼ିକି ବୁଝିବା ଏବଂ ତାପରେ ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖିବା। ସମୟ ସମୟରେ ପିଲାମାନେ ନିର୍ଦ୍ଦେଶ ଠିକ୍ ଭାବରେ ଅନୁସରଣ ନ କରି ଉତ୍ତର ଲେଖିଥାନ୍ତି। ଏ କ୍ଷେତ୍ରରେ ଉତ୍ତର ଠିକ୍ ଥିଲେ ମଧ୍ୟ ପରୀକ୍ଷକ ନମ୍ବର ଦିଅନ୍ତି ନାହିଁ। ତେଣୁ ଦିଆଯାଇଥିବା ନିର୍ଦ୍ଦେଶକୁ ବୁଝି ଉତ୍ତର ଲେଖିବା। ତେଣୁ ଯାହା ସେଠି ଡାଇରେକ୍ସନ୍ ଦିଆଯାଇଥିବ, ସେ ଡାଇରେକ୍ସନ୍ ଅନୁସାରେ ଆମେ ଲେଖିବା। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ପିଲାମାନଙ୍କର ଧାରଣା ଥାଏ ଯେ ଖାତାରେ ଲେଖିଲା ବେଳେ କଷ୍ଟ ଶବ୍ଦ ଲେଖିଲେ ପରୀକ୍ଷକ ଖୁସି ହୋଇଯାଇଥାନ୍ତି। ମାନେ ଯିଏ ଖାତା ଦେଖନ୍ତି, କଷ୍ଟ ଶବ୍ଦ ଯଦି ଲେଖା ହେଇଥିବ ଯେ ଏଇ ପିଲାଟି ଭଲ ଲେଖିଛି ବୋଲି ଭାବିକି ଭଲ ନମ୍ବର ଦିଅନ୍ତି, ତା ନୁହଁ। କିନ୍ତୁ ଏହା ସତ ନୁହେଁ। ଅଧିକାଂଶ ପରୀକ୍ଷକ ସହଜ ଭାଷାରେ ବୁଝାଇଲା ଭଳି ଲେଖିଲେ ଭଲ ନମ୍ବର ଦିଅନ୍ତି। ତେଣୁ ପରୀକ୍ଷାରେ ସହଜରେ ବୁଝିଲା ପରି ଭାଷା ଲେଖିବାକୁ ଚେଷ୍ଟା କରିବ। ଆହୁରି ମଧ୍ୟ କଷ୍ଟଭାଷୀ ଲେଖିଲା ବେଳେ ବା କଷ୍ଟ ଭାଷା ଲେଖିଲା ବେଳେ ବେଳେବେଳେ ଭୁଲ ମଧ୍ୟ ହେଇଯାଇଥାଏ, ତରତରରେ ଭୁଲ ହେଇଯାଇଥିବ। ଭାଷା ସମ୍ବନ୍ଧୀୟ ପ୍ରଶ୍ନରେ ସମୟ ସମୟରେ ଉତ୍ତର ନିର୍ଦ୍ଧାରିତ ଶବ୍ଦ ମଧ୍ୟରେ ଲେଖିବାକୁ ହୋଇଥାଏ। ଗୋଟେ ଏସେ ମନେକର 300 ଶବ୍ଦ ଭିତରେ ଲେଖିବାକୁ କୁହାଯାଇଥିବ, ତୁମେ କ'ଣ କରିବ ନା 300 ପାଖାପାଖି ଲେଖିବାକୁ ପଡ଼ିବ। ତାଠାରୁ ଅଧିକା ଲେଖିଲେ ଅଧିକା ମାର୍କ ଦେବେ ନାହିଁ କି କମ୍ ଲେଖିଲେ ସେ ଯେଉଁ 10 ମାର୍କ ଥିବ ସେ 10 ମାର୍କ ଦେବେ ନାହିଁ। ତେଣୁ ସେ 300 ଶବ୍ଦ ଭିତରେ ହିଁ ଲେଖିବାକୁ ପଡ଼ିବ। ତେଣୁ ତାକୁ ପୂର୍ବରୁ ବାଛି ଦେବାକୁ ପଡ଼ିବ ଯେ ମୋର ଗୋଟେ ବାକ୍ୟରେ କେତେଟା ୱାର୍ଡ଼ ରହୁଛି, ଆଉ ସେତିକି ଗୁଣନ ବାକ୍ୟ ସଂଖ୍ୟା କରିଦେଲେ ତୁମକୁ ଟୋଟାଲ୍ କେତେଟା ଶବ୍ଦ ଅଛି। ଆଉ ପୁରା ଗଣି ହେବ ନାହିଁ, ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଗଣି ହେବ ନାହିଁ। ପରୀକ୍ଷା ଖାତା ସବୁବେଳେ ପରିଷ୍କାର ରଖିବ। ଏହାର ଅର୍ଥ ଆବଶ୍ୟକ ଅନୁଯାୟୀ ମାର୍ଜିନ୍ ଛାଡ଼ିବ, ଅକ୍ଷର ସୁନ୍ଦର କରି ଛାଡ଼ି ଛାଡ଼ି କରି ଲେଖିବ, ଖାତାରେ କଟାକଟି କରିବ ନାହିଁ, ଧାଡ଼ି ମଧ୍ୟରେ ବ୍ୟବଧାନ ରଖିବ। ଏପରି ପରିଷ୍କାର ଖାତା ଦେଖିଲେ ପରୀକ୍ଷକ ଖୁସିରେ ଆରମ୍ଭରୁ ଶେଷ ଯାଏ ଧୈର୍ଯ୍ୟର ସହିତ ପଢ଼ିବେ ଏବଂ ତା ଅନୁସାରେ ନମ୍ବର ଦେବେ। କିନ୍ତୁ ଯଦି ଖାତା ଅପରିଷ୍କାର ହୋଇଥିବ, ତୁମ ବିଷୟବସ୍ତୁ ଯେତେ ଭଲ ଲେଖିଲେ ମଧ୍ୟ ପଢ଼ି ନପାରି କେବଳ ପାସ୍ ମାର୍କ ବା କମ୍ ମାର୍କ ଦେଇ ଚାଲି ଯାଇଥାନ୍ତି। ତେଣୁ ଯଥାସମ୍ଭବ ପରୀକ୍ଷା ଖାତା ପରିଷ୍କାର ରଖିବା ପାଇଁ ଚେଷ୍ଟା କରିବ। ଯଦି କାହାର ଅକ୍ଷର ଦେଖିବାକୁ ଖରାପ, ତାହେଲେ ଆଜିଠାରୁ ହସ୍ତାକ୍ଷର ଲେଖିବା ଆରମ୍ଭ କର। ଦେଖିବ 3 ମାସ ଭିତରେ ତୁମର ଅକ୍ଷର ବହୁତ ପରିବର୍ତ୍ତନ ଆସିବ। ଏହି ସମସ୍ୟାର ସମାଧାନ କରିବାକୁ ହେଲେ ପ୍ରତିଦିନ କିଛି ଲେଖା ଅଭ୍ୟାସ କରିବାକୁ ପଡ଼ିବ। ଲେଖିଲା ବେଳେ ତୁମର ଏଇସବୁକୁ ଦୃଷ୍ଟିରେ ରଖିବାକୁ ପଡ଼ିବ କି ଧାଡ଼ି ସିଧା ହେଲା, ଗୋଲ ହେଲା ଅକ୍ଷର। ଆଚ୍ଛା, ଏବେ ଦେଖିବା ଗୋଟେ ଦିନକୁ କେମିତି ଆମେ ବିଭିନ୍ନ ଅଧିବେଶନରେ ଭାଗ କରିବା। 5ଟି ଅଧିବେଶନ କରାହେଇଛି, ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ। ମର୍ଣ୍ଣିଂ ସେସନ୍ ହେଲା ଯେଉଁଟା ସକାଳ 6ଟାରୁ 9:30। ତେଣୁ 5ଟା ବେଳେ ଉଠିବ, 6ଟା ପର୍ଯ୍ୟନ୍ତ ତୁମର ନିତ୍ୟକର୍ମ ସାରିଦେବ, ଜଳଖିଆ ସାରିଦେବ, ହାଲକା ଜଳଖିଆ କରିଥିବ, ବ୍ୟାୟାମ କରିବ, ସବୁ ସରିଲା ପରେ 6ଟା ବେଳକୁ ପଢ଼ା ବସିବ ଆଉ 9:30 ବେଳେ ପର୍ଯ୍ୟନ୍ତ ରହିବ। ତାପରେ ବ୍ରେକଫାଷ୍ଟ ସେକ୍ସନ୍, ବ୍ରେକଫାଷ୍ଟ ସରିଲା ପରେ 9:30ରୁ 10 ପ୍ରି ଲଞ୍ଚ ସେସନ୍। ପ୍ରି ଲଞ୍ଚ ସେସନ୍ରେ 10ଟାରୁ ଏ ରହିବ 11ଟା ପର୍ଯ୍ୟନ୍ତ। ଆଉ ଥରେ ଦେଖିଦେବା, ତୁମକୁ 5ଟାରୁ ଉଠିବାକୁ ପଡ଼ିବ 11ଟା ପର୍ଯ୍ୟନ୍ତ। ତୁମର ଉଠିବା ସମୟ ହେଉଛି କେତେ? 5ଟା, ଆଉ ଶୋଇବା ସମୟ ହେଉଛି 11ଟା। ମର୍ଣ୍ଣିଂ ସେସନ୍ 6ଟାରୁ 9:30 ପାଠ ପଢ଼ାପଢ଼ି ହେବ, ତାପରେ ବ୍ରେକଫାଷ୍ଟ କରିବ, ପୁଣି 10ଟାରୁ 1:30 ପର୍ଯ୍ୟନ୍ତ ପ୍ରି ଲଞ୍ଚ ସେସନ୍ ପଢ଼ାପଢ଼ି ଚାଲିବ, ତାପରେ ଲଞ୍ଚ ବ୍ରେକ୍, ତାପରେ ପୋଷ୍ଟ ଲଞ୍ଚ ସେସନ୍ 2:30ରୁ 4:30, ତାପରେ tea and recreation break, evening session 5:30ରୁ ରାତି 9ଟା ପର୍ଯ୍ୟନ୍ତ, ତାପରେ ଡିନର୍ କରିବ, ତାପରେ ନାଇଟ୍ ସେସନ୍ 9:30ରୁ 11ଟା। ଏଇ ଅନୁସାରେ ପଢ଼ିବ। ଆଉ 11ଟା ବେଳକୁ ଗୁଡ଼୍ ନାଇଟ୍, ଶୋଇପଡ଼ିବ। ସାଧାରଣତଃ ଲମ୍ବା ସମୟ ଧରି ପଢ଼ିଲେ ମନ ସ୍ଥିର ରହେ ନାହିଁ, ତେଣୁ ପ୍ରତି ଅଧିବେଶନ ପରେ କିଛି ସମୟ ବିରତି ଦିଆଯାଇଛି। ସେ ସମୟରେ ତୁମେ ତୁମର ମନପସନ୍ଦର ଟିଭି ପ୍ରୋଗ୍ରାମ୍ ଦେଖିପାରିବ, ଗୀତ ଶୁଣିପାରିବ, ଗପସପ ହୋଇପାରିବ। ଏପରି କଲେ ମନ ହାଲକା ରହେ। ଠିକ୍ ଅଛି, ଆଜି ପାଇଁ ଏତିକି। ବାକି ଆଉ କିଛି ଦେଖିବା ଆଉ ନେକ୍ସଟ କ୍ଲାସ୍କୁ, ପରୀକ୍ଷା ଟିପ୍ସ।